କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଅନ୍ତର୍ଗତ ବଗପାଟିଆ ସାତ ଭାୟା ଗ୍ରାମରେ ପୂଜା ପାଉଛନ୍ତି ମା ପଞ୍ଚୁବରାଇ। ପଞ୍ଚୁବରାଇ ମନ୍ଦିର ଦୀର୍ଘ 400 ବର୍ଷ ଧରି ସବର ସମ୍ପ୍ରଦାୟର ମହିଳା ପୂଜକମାନେ ମାଙ୍କ ପୂଜା କରି ଆସୁଛନ୍ତି। ଏହି ମନ୍ଦିରରେ ପୁରୁଷ ବ୍ରାହ୍ମଣ ପୂଜକଙ୍କୁ ଠାକୁରାଣୀଙ୍କ ପୂଜା କରିବା ପାଇଁ ବାରଣ କରାଯାଇଛି। ସୂଚନା ଅନୁଯାୟୀ ପଞ୍ଚୁବରାଇ ମନ୍ଦିର ଓଡ଼ିଶାର ପ୍ରମୁଖ ଶକ୍ତିପୀଠ ମଧ୍ୟରୁ ଅନ୍ୟତମ। ପଞ୍ଚୁବରାଇ ମନ୍ଦିର ପୂର୍ବରୁ ସାତ ଭାୟାଠାରେ ଥିବା ମନ୍ଦିରରେ ପୂଜା ପାଇ ଆସୁଥିଲେ। ନିକଟରେ ସାତ ଭୟାବାସୀ ଏଠାରୁ ବିସ୍ଥାପିତ ହେବା ପରେ ସେମାନେ ବସବାସ କରୁଥିବା ନୂତନ ଗ୍ରାମ ବଗପାଟିଆକୁ ମା ପଞ୍ଚୁବରାଇ ଠାକୁରାଣୀଙ୍କୁ ସାତ ଭାୟାରୁ ସ୍ଥାନାନ୍ତରିତ କରି ଆଣି ବଗପାଟିଆ ସାତ ଭାୟାଠାରେ ଯଥା ବିଧିବଦ୍ଧ ଭାବେ ମାଙ୍କ ପୂଜାର୍ଚ୍ଚନା ପୂର୍ବ ଭଳି ଏଠାରେ ମଧ୍ୟ ମହିଳା ପୂଜକମାନେ ପୂଜା କରି ଆସୁଛନ୍ତି। ପୂର୍ବରୁ ପଞ୍ଚୁବରାଇ ଠାକୁରାଣୀଙ୍କର ପ୍ରତ୍ୟେକ ମଙ୍ଗଳବାର ଦିନ ପୂଜାର୍ଚ୍ଚନା ବନ୍ଦ ରହିଥାଏ। ସେହି ପୁରୁଣା ପରମ୍ପରାକୁ ଆଜି ପର୍ଯ୍ୟନ୍ତ ସାତ ଭାୟାର ଗ୍ରାମବାସୀ ଓ ପୂଜକମାନେ ଉଜ୍ଜୀବିତ କରି ରଖିଛନ୍ତି। ଗ୍ରାମବାସୀମାନେ କହିଛନ୍ତି ଯେ ପଞ୍ଚୁବରାଇ ମାଙ୍କର ପାଞ୍ଚ ଭଉଣୀ ପଞ୍ଚୁବରାଇ ବିମଳି କମଳି ହେଙ୍ଗୁଳି ଚଞ୍ଜାଳି। ଏହି ମନ୍ଦିରରେ ପାଞ୍ଚ ଭଉଣୀ ପୂର୍ବରୁ ପୂଜା ପାଇ ଆସୁଛନ୍ତି ଏବଂ ସାତ ଭାୟାବାସୀଙ୍କର ଅଧିଷ୍ଠାତ୍ରୀ ଦେବୀ ମା ପଞ୍ଚୁବରାଇ ଠାକୁରାଣୀ। ସାତ ଭାୟାର ପ୍ରତ୍ୟେକ ମଣିଷ ଯେକୌଣସି କାମ କରିବା ପୂର୍ବରୁ ମାଙ୍କୁ ଡାକିଲେ ମା ନିଶ୍ଚିତ ଭାବରେ ଡାକ ଶୁଣନ୍ତି ବୋଲି ସାତ ଭାୟାର ଗ୍ରାମବାସୀମାନେ ମତବ୍ୟକ୍ତ କରିଥିଲେ। ଜାତିର ମା ମାନେ ହିଁ ପୂଜା କରନ୍ତି। ଆଗରୁ ବ୍ରାହ୍ମଣ ପୂଜା କରୁଥିଲେ ସାତ ଭାୟାରେ। ସେଠି କହିବା ଲୋକ କଥା ଅନୁଯାୟୀ ବ୍ରାହ୍ମଣ ଯେତେବେଳେ କେନ୍ଦ୍ରାପଡ଼ାରୁ ନାମାବ୍ରହ୍ମଙ୍କ ରିପୋର୍ଟ ଷ୍ଟାର ଓଡ଼ିଶା ନ୍ୟୁଜ୍।